ଆରେ ସାଙ୍ଗ, ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ଥିଲା ଗୋଆ ବ୍ରିଜ ଟିକେ ଯିବି, ଆଉ ଜଙ୍ଘିଆ ଚଢ଼ି ଖଣ୍ଡେ ପିନ୍ଧିକି ଥେଇ ଥେଇ ହେଇ ନାଚିବି, ଆଉ ଗୋଟେ ନେଳିଆ ଚଷମାଟିଆ ଆଖିରେ ଗେଞ୍ଜିକି ଗୋରା ରସିଆନ ମାଲ ସାଥିରେ ଟିକିଏ ଶୋଇବି। ଆରେ ସାଙ୍ଗ, ତୁ କାହିଁକି ଟେନସନ ନଉଛୁ? ଏବେ ତ ତୁ ଗୋଆ ବ୍ରିଜ କୁ ପଳେଇ ଆସିଲୁ, ଖାଲି ବାକି ରହିଲା ଗୋଟେ ଜଙ୍ଘିଆ ଚଢ଼ି ପିନ୍ଧିବୁ ଆଉ ରସିଆନ ମାଲ ସାଥିରେ ଉଲୁ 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 ହବୁ। ଆରେ ସାଙ୍ଗ, ତୁ ରସିଆନ ମାଲ ସାଥିରେ କଣ କରିବୁ? କିଛି ନାହିଁ ସାଙ୍ଗ, ଖାଲି ରସିଆନ ମାଲକୁ ପାଖରେ ଧରିକି ଟୋପି ଖଣ୍ଡେ ପିନ୍ଧିକି ଖାଲି ଟିକେ ଶୋଇବି। ତୁ 2-4ଟା ଫଟୋ ଉଠେଇ ଦେଲେ ଆମ ଗାଁରେ ଯୋଉ ମୋର ସାଙ୍ଗସାଥି ମାନେ ଅଛନ୍ତି ସେ ଶଳାଙ୍କୁ ମୁଁ ଗାଁରେ ଗଲେ ଦେଖେଇବି, ଆଉ ତାଙ୍କ ମୁହଁରେ ବହେ ଚୁକେଇବି। ଶଳେ ମତେ କହୁଥିଲେ ମୋ ଦେଇ ଟୋକି ପଟେଇ ପାରିବନି, ଶଳେ ଦେଖ ମୁଁ କେମିତିଆ ରସିଆନ ମାଲ ଧରିକି ଶୋଉଛି। ସେଇଥିପାଇଁ ସାଙ୍ଗ, ଖାଲି ମୋର ଗୋଟିଏ ବଡ଼ ଆଶା ରହିଯାଇଛି, ତୋ ଯୋଗୁରୁ ଏ ଆଶା ମୋର ଏ ପୂର୍ଣ୍ଣ ହବ ବୋଲି ମୋର ମନ ହଉଛି। ଏଇ କଥା ଶୁଣିକି ମୋର ଗୋଟେ ଗୀତ ବୋଲିବାକୁ ମନ ହଉଛି। ଆଉ କାହିଁକି ଲେଟ କଲୁ? ଯଦି ମନ ହଉଛି ତାହେଲେ ଗୋଟିଏ ଗୀତ ବୋଲି ଦିଏ। ହଉ, ତୁ ଯଦି କହୁଛୁ ତାହେଲେ ଗୀତଟିଏ ମୁଁ ବୋଲୁଛି। ନାରେ ସାଙ୍ଗ କାଉ କଳା ଆକୁ କୋଇଲି କଳା, ତତେ ରସିଆନ ମାଲ ନୁହ କାଳି ପଟିବେନି ରେ ଚୁତା ଶଳା, ତତେ ବୁଝେଇବ ପୁଣି କୌଶଳା। ତୁ ମୋ ସାଙ୍ଗ ନା ଘୋଡ଼ା? ନାଇଁ ମୋ ପାଟି ତ ଅଖାରୁଆ। ଶ୍ୱଶୁର ପୁଆ ଶଳା, ତୁ ମତେ ଏମିତିଆ ଗୀତ ଶୁଣଉଛୁ, ମୋ ମନ ମରିଗଲା। ହଉ ସାଙ୍ଗ, ତୁ ଯାହା ବୋଲୁଛୁ ବୋଲେ, ହେଲେ ଗୋଟେ ରସିଆନ ଖଣ୍ଡେ ଆଣିକି